ଆପଣମାନେ ଯେତେବେଳେ ନିଜର ଲକ୍ଷ୍ୟ ପଥରେ ବାହାରୁଛନ୍ତି, ସେତେବେଳେ ଲୋକମାନଙ୍କର ନକାରାତ୍ମକ କଥାକୁ କେବେ ବି ଶୁଣନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ କହି ରଖୁଛି। ଦିନକର କଥା, ଗୋଟେ ଜଙ୍ଗଲରେ କିଛି ବେଙ୍ଗମାନେ ଏକାଠି ହେଲେ। ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଲାଗିଲା। ପ୍ରତିଯୋଗିତାଟି ଏଇଆ ଥିଲା ଯେ ଗୋଟେ ଉଚ୍ଚ ଖୁଣ୍ଟଟେ ପୋତା ହେଲା ଏବଂ ସେ ଖୁଣ୍ଟରେ ଯିଏ ଚଢ଼ିକି ଅଗ୍ରଭାଗକୁ ଛୁଇଁକି ଆସିବ, ସେ ପ୍ରତିଯୋଗିତାରେ ପୁରସ୍କୃତ ହେବ। ଏହା ଦେଖି କିଛି ବେଙ୍ଗମାନେ ଚଢ଼ିବାକୁ ଚେଷ୍ଟା କଲେ। ଆଉ କିଛି ବେଙ୍ଗମାନେ ଚଢ଼ିବାକୁ ଚେଷ୍ଟା ନ କରି ପଛରେ ଥାଇ ସେମାନଙ୍କୁ କହିଲେ, "ଆରେ, ଏତେ ଉଚ୍ଚା ଚଢ଼ନିରେ, ଚଢ଼ନିରେ, ପଡ଼ିଯିବୁ, ମରିଯିବୁ, ତୋ ଗୋଡ଼ ହାତ ଭାଙ୍ଗିଯିବ।" ଏହିସବୁ ନକାରାତ୍ମକ କଥା ଶୁଣି ଚଢ଼ୁଥିବା ବେଙ୍ଗମାନେ ସାହସ ଆଉ କଲେନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ଛୋଟ ବେଙ୍ଗଟିଏ, ସେ କାହାରି କଥା କିଛି ନ ଶୁଣି ନିଜ ଲକ୍ଷ୍ୟ ପଥରେ ଚଢ଼ିବାକୁ ଲାଗିଲା। ଶେଷରେ ସେ ଅଗ୍ରଭାଗରେ ପହଞ୍ଚିଲା ଏବଂ ପ୍ରତିଯୋଗିତାରେ ପୁରସ୍କୃତ ହେଲା। ଏହା ଦେଖି ଅନ୍ୟ ବେଙ୍ଗମାନେ ତାକୁ ପଚାରିଲେ, "ଆରେ ଭାଇ, ତୁ ଏତେ ସାହସ କୋଉଠୁ ପାଇଲୁ? ଏତେ ଶକ୍ତି କୋଉଠୁ ପାଇଲୁ?" ସେ ଏତେ ସାହସ ଆଉ ଶକ୍ତି କୋଉଠୁ ପାଇଲା, ଆପଣମାନେ ଜାଣିଛନ୍ତି? ପ୍ରକୃତରେ ସେ ବେଙ୍ଗଟି ଗୋଟେ କାଲା ଥିଲା। ମୋର କହିବାର ଉଦ୍ଦେଶ୍ୟ, ଆପଣମାନେ ନିଜ ଲକ୍ଷ୍ୟ ପଥରେ ଯେତେବେଳେ ଯାଉଛନ୍ତି, ଅନ୍ୟର କଥାକୁ ଜମା ବି ଶୁଣନ୍ତୁ ନାହିଁ। ଆପଣମାନେ କାଲା ହେଇଯାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜୟ ଜଗନ୍ନାଥ।